ଆଜିର କାହାଣୀଟି ମନୁଷ୍ୟ ଜୀବନର ପ୍ରତିଛବି ଉପରେ ଆଲୋକପାତ କରିଛି। ବର୍ତ୍ତମାନ ସମୟର ସମାଜର ଏକ ଜ୍ୱଳନ୍ତ ଉଦାହରଣ। ଜାଣିଥିଲି ଜୀବନଟା କଷ୍ଟକର, ତଥାପି କାହା ପ୍ରତି କୌଣସି ଆପତ୍ତି ନଥିଲା। ମୋର ଦୁନିଆଟା ଥିଲା ସ୍ତ୍ରୀ ଓ ପୁଅକୁ ନେଇ। ସେମାନେ ଥିଲେ ମୋର ଆଲୋକ, ସେମାନେ ମୋର ବଞ୍ଚିବାର କାରଣ ଥିଲେ। ମୁଁ ପ୍ରତିଦିନ ହସୁଥିଲି, ବଞ୍ଚୁଥିଲି ସେମାନଙ୍କ ପାଇଁ। ଦିନେ ଦିନେ ନିଜର ଲଞ୍ଚ ନ ଖାଇ କିଛି ପଇସା ବଞ୍ଚେଇ ନେଉଥିଲି। ଟିକେ ଅଧିକ ପଇସା ରୋଜଗାର ପାଇଁ ନିଜ ନିର୍ଦ୍ଧାରିତ ସମୟରୁ ଅଧିକ କାମ କରିବା ପାଇଁ କେବେ ପଛଘୁଞ୍ଚା ଦେଉନଥିଲି। ସେହି ଟିକେ ଅଧିକ ପଇସା ଖର୍ଚ୍ଚରେ କାଳେ ତାଙ୍କ ଚେହେରାରେ ହସ ଫୁଟି ଉଠିବ। ଜୀବନଟା ଥିଲା ମୋର, କିନ୍ତୁ ସମ୍ପୂର୍ଣ୍ଣ ସମର୍ପିତ ଥିଲା ସେମାନଙ୍କ ପାଇଁ। ପୁଅଟା ଭଲ ପଢ଼ୁଥିଲା, ମୋତେ ନିଜକୁ ଗର୍ବ ଅନୁଭବ ହେଉଥିଲା। ତାର ପଢ଼ାରେ ଯେମିତି କୌଣସି ଅବହେଳା ନ ହୁଏ। ନିଜ ଜୀବନର ସଂଘର୍ଷଟା ଦିନ ରାତି ମାନୁନଥିଲି। ତାକୁ ଡେଣା ଦେଇଥିଲି ସେ ନିଜର ସ୍ୱପ୍ନକୁ ପିଛା କରି ଉଡ଼ିବା ପାଇଁ। ଯେଉଁଦିନ ପୁଅ ତାର ସ୍ନାତକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା, ଖୁସିର ଲୁହକୁ ମୁଁ ରୋକି ପାରୁନଥିଲି। ଠାକୁରଙ୍କୁ କେତେ ଯେ ଧନ୍ୟବାଦ ଜଣାଉଥିଲି। କଳ୍ପନା କରି ଚାଲିଥିଲି କେତେ ଯେ ସ୍ୱପ୍ନ। ଭାବି ବସିଥିଲି ଏକ ନୂତନ ଜୀବନର ଆରମ୍ଭ ହେଲା। ମୁଁ ଜାଣିପାରୁନଥିଲି ଅନ୍ଧକାରର ଛାୟା ମାଡ଼ି ଆସୁଛି। ଦିନେ ହଠାତ୍ ଦୁହେଁ ମୋତେ ବିଦାୟ ନ ଦେଇ ଘର ଛାଡ଼ି ଚାଲିଗଲେ। ଚେଷ୍ଟା କରୁଥିଲି ସେମାନଙ୍କ ସହ ସମ୍ପର୍କ କରିବା ପାଇଁ, କାରଣ ଜାଣିବା ପାଇଁ। ନା ସେମାନଙ୍କର କୌଣସି ଫୋନ୍ ଆସୁଥିଲା, ନା ମୋ ଫୋନ୍ର କିଛି ଉତ୍ତର ଆସୁଥିଲା। ମୋ ଜୀବନର ପରିସ୍ଥିତି ବଦଳିଗଲା। ମୁଁ ସେମାନଙ୍କୁ ଦିନ ପରେ ମାସ, ମାସ ପରେ ବର୍ଷ ଅପେକ୍ଷା କରି ଚାଲିଥିଲି। ଆଉ ସେ ପ୍ରେମ ଓ ଯୋଜନା ସହ ତୋଳିଥିବା ଘର ପରି ରହିଲାନି। ମୋ ଜୀବନର ଉଦ୍ଦେଶ୍ୟ ଆଉ କିଛି ରହିଲାନି। କେବଳ ରହିଯାଇଥିଲା ମୋର ଜୀବନରେ ଆଶା। କାଳେ ସେମାନେ ମୋ ବିଷୟରେ ଚିନ୍ତା କରିବେ, କାଳେ ସେମାନେ ପୁଣି ଘରକୁ ଫେରି ଆସିବେ। ବର୍ତ୍ତମାନ ଖାଲି ଆକାଶକୁ ଚାହିଁ ମୁଁ କଥା ହୁଏ। ପ୍ରତି ରାତିରେ ମୁଁ ଅନୁଭବ କରେ ସେ ନୀରବତାକୁ। ରକ୍ତାକ୍ତ ହାତରେ ତୋଳିଥିବା ଘରର ଦ୍ୱାର ମୁହଁରେ ମୁଁ ଅପେକ୍ଷା କରି ବସି ରହିଥାଏ। ଘରର ମାଟିକୁ ସ୍ପର୍ଶ କରି ମୁଁ ପୁଅର ପାଦଚିହ୍ନକୁ ଖୋଜେ। ଚାଲିଗଲେ ସେମାନେ, ଚାଲିଗଲା ସେ ସମୟ। ଏବେ ଧୀରେ ଧୀରେ ଯନ୍ତ୍ରଣାର ଅନୁଭବ ମଧ୍ୟ କମିବାରେ ଲାଗିଲାଣି, କିନ୍ତୁ ମୁଁ ଭୟଭୀତ। ଆପଣଙ୍କୁ ଧନ୍ୟବାଦ। ଦୟାକରି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏହା ହିଁ ମୋର ଅନୁରୋଧ।